କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦା ମିନି ଷ୍ଟାଡିୟମ ପ୍ରାଙ୍ଗଣରେ 60ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ କ୍ରୀଡ଼ା ପତାକା ଉତ୍ତୋଳନ ସହ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ କିଶୋର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି କହିଲେ, କାହାର ସାଧନା କେବେ ବ୍ୟର୍ଥ ଯାଏନି, ନିଷ୍ଠା ଓ ଏକାଗ୍ରତା ହିଁ ସଫଳତାର ମାପକାଠି। ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ସୁଭାଷ ବେହେରା, ସାମ୍ବାଦିକ ରମେଶ ନାୟକ, ସାମ୍ବାଦିକ ସୁରେଶ ବଳ, ଅପରାକାନ୍ତ ନାୟକ, ଅଶୋକ ଦାସ, ସରପଞ୍ଚ ପ୍ରତିନିଧି ରଘୁନାଥ ଜେନା, ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ବରିଷ୍ଠ ଶିକ୍ଷକ ପ୍ରତାପ ନାୟକ, କ୍ରୀଡ଼ା ଶିକ୍ଷକ ଅମୂଲ୍ୟ ମହାନ୍ତି, ଶିକ୍ଷକ ଯତୀନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଶୃଙ୍ଖଳା ଏବଂ ଏକନିଷ୍ଠ ସାଧନ ଦ୍ୱାରା ବିଦ୍ୟାର୍ଥୀ ସଫଳତା ଅର୍ଜନ କରିଥାଏ ବୋଲି କହିଥିଲେ। ଶିକ୍ଷକ ମାଗୁଣୀଚରଣ ସାମଲଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ମାହାଙ୍ଗାରୁ ସୁରେଶ ପଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।